ଆଜି ଯେହେତୁ ସଂକ୍ରାନ୍ତି ରହିଛି, ୟା ସହିତ ପଞ୍ଚୁକ ମଧ୍ୟ ଅଛି, ଯେଉଁ କାର୍ତ୍ତିକ ପୂର୍ଣ୍ଣ କାର୍ତ୍ତିକ ମାସ ରହିଛି, ତ ସେଥିପାଇଁ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଯେଉଁ ନୀତିକାନ୍ତି ସବୁ ରହିଛି, ସେ ନୀତିକାନ୍ତି ବିଷୟରେ ତ ଆଗାମୀ ସମୟରେ ମୁଁ ଏଠାରେ ମୁଖ୍ୟ ପୂଜକ ଯିଏ ତାକୁ ମଧ୍ୟ ପଚାରିବି, କିନ୍ତୁ ଯେଉଁ ରହିଛି ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଟିକେ ଆଲୋଚନା କରିଦେବା ପାଇଁ ଚାହୁଁଛି। ଆଜି ଯେହେତୁ ସଂକ୍ରାନ୍ତି ପଡ଼ିଛି, ତ ପଞ୍ଚମୁଖୀ ହନୁମାନଙ୍କର ଆଜି ମହାସ୍ନାନ କରାଯାଉଛି। ପ୍ରଥମେ ଏଠାରେ ପ୍ରଥମେ ଆରମ୍ଭ କରାଯାଇଥିଲା ମହାଆଳତି କରାଯାଇଥିଲା, ମହାଆଳତି ପରେ ଏବେ ମଧ୍ୟ ମହାସ୍ନାନ କରାଯାଉଛି, ସେଥିପାଇଁ ସମସ୍ତ ପ୍ରସ୍ତୁତ କରାଯାଇଛି। ମୁଁ ମୁଖ୍ୟ ପୂଜକ ଯିଏ ଅଛନ୍ତି ତାଙ୍କୁ ମୁଁ ପଚାରିବି କି କ'ଣ କେମିତି ରହିଛି ତାଙ୍କର ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ, କ'ଣ କରୁଛ, କ'ଣ ପଞ୍ଚମୁଖୀ ମନ୍ଦିରରେ କ'ଣ କେମିତି କାର୍ଯ୍ୟକ୍ରମ। ଆଜ୍ଞା, ମୁଁ ଆପଣଙ୍କୁ ମଙ୍ଗଳ ଆଳତି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜ୍ଞା, ଆଜିର କାର୍ଯ୍ୟକ୍ରମ ସବୁ କ'ଣ କ'ଣ ଚାଲିଛି, ମଙ୍ଗଳ ଆଳତି କେତେବେଳେ ହେଇଥିଲା? ଜୟ ହନୁମାନ। ଆଜିର କାର୍ଯ୍ୟକ୍ରମ ହେଉଛି ସକାଳ ପ୍ରଭାତ 4ଟା ବେଳେ ମନ୍ଦିର ଖୋଲାଯାଇଥିଲା ଏବଂ ବିଧିରୀତି ଅନୁସାରେ ମଙ୍ଗଳ ଆଳତି କରାଯାଇଛି। ଏବେ ଆମର ପଞ୍ଚମୁଖୀ ମହାମନିଙ୍କର ମହାଭିଷେକର ପ୍ରୋଗ୍ରାମ ରହିଛି। ମହାଭିଷେକ ପାଇଁ ଦେଖନ୍ତୁ, ଜଳ ଅଛି, ଦହି ଅଛି, ଘିଅ ଅଛି, ମହୁ ଅଛି, ଶର୍କରା, ଚନ୍ଦନ, ହଳଦୀ ଏସବୁ ଅଛି। ଏଦ୍ୱାରା ଆମେ ମହାଭିଷେକ କରିବାର ବ୍ୟବସ୍ଥା କାର୍ଯ୍ୟ ରଖିଛୁ ଏବଂ କିଛି କାର୍ଯ୍ୟ ବର୍ତ୍ତମାନ ରହିଯାଇଛି ଯାହାକି ଆମେ ବ୍ୟବସ୍ଥା କରୁଛୁ। ୟା ପରେ ପରେ ଆମେ ମହାଭିଷେକ କାର୍ଯ୍ୟ ଆରମ୍ଭ କରିବୁ। ମହା ଅଭିଷେକ କରିବାର ଆଜି ଯୋଉ ରୀତିନୀତି ଯୋଉ ରହିଛି, ଆଜ୍ଞା, ଆଜି ଯୋଉ ସଂକ୍ରାନ୍ତି ରହିଛି, ତାର ବିଶେଷତ୍ୱଟା କ'ଣ ରହିଛି? ଦେଖନ୍ତୁ, କାର୍ତ୍ତିକ ମାସର ଆଜି ସଂକ୍ରାନ୍ତି। କାର୍ତ୍ତିକ ମାସ ହେଉଛି ଆପଣଙ୍କର ବର୍ଷ ମଧ୍ୟରେ ଶ୍ରେଷ୍ଠ ମାସ, ଯେମିତି ଭଗବାନ କହିଛନ୍ତି ଯେ ମାସ ଭିତରେ ଶ୍ରେଷ୍ଠ ହେଉଛି ମୋ କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ଯେକୌଣସି କାର୍ଯ୍ୟ କରାଯାଏ ସେ ପୁଣ୍ୟ କାର୍ଯ୍ୟ ସେ ଅର୍ଜନ କରେ। ତେଣୁ ଏଇ କାର୍ତ୍ତିକ ମାସର ସଂକ୍ରାନ୍ତି ଦିନ ଏକ ମହାଭିଷେକ କାର୍ଯ୍ୟ ଯେଉଁ ଭୋଜନ କରେ ସେ ସାକ୍ଷାତ ବିଷ୍ଣୁ ଲୋକ ପ୍ରାପ୍ତ କରେ। ତେଣୁ ଯେହେତୁ ଆମର ପଞ୍ଚମୁଖୀ ହନୁମାନ ହେଉଛନ୍ତି ବିଷ୍ଣୁଙ୍କ ସାକ୍ଷାତ ଭକ୍ତ, ତେଣୁ ଯେଉଁ ବ୍ୟକ୍ତି ଏଇ ପଞ୍ଚମୁଖୀ ହନୁମାନଙ୍କର ମହାଭିଷେକ ଦର୍ଶନ କରେ କିମ୍ବା ମହାଭିଷେକକୁ କାର୍ଯ୍ୟ କରେ ସେ ନିଶ୍ଚୟ ଭଗବାନ ବିଷ୍ଣୁଙ୍କ ପଦପ୍ରାପ୍ତି କରିପାରିବ। ନିଶ୍ଚିତ ରୂପରେ ଯାହା ଆଲୋଚନା କରୁଥିଲେ କି ଆଜିର ଦିନରେ ଯେଉଁ ମହାସ୍ନାନ ଯେଉଁ ରହିଛି, ଯେଉଁମାନେ ଦର୍ଶନ କରନ୍ତି, ମହା ପୁଣ୍ୟ ଅର୍ଜନ କରିଥାନ୍ତି, ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କୁ ମଙ୍ଗଳ ଆଳତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆଜ୍ଞା, ଆଜିର ମହତ୍ତ୍ୱ ବିଷୟରେ ଟିକେ କୁହନ୍ତୁ। ଆଜ୍ଞା, ଆଜିର ମହତ୍ତ୍ୱ ହେଲା ମହାସ୍ନାନ। ପଞ୍ଚମୁଖୀ ହନୁମାନଙ୍କର ମହାସ୍ନାନ କରି ନାନା ପ୍ରକାର ଦହିରେ ହେଲା, ଗୋରସରେ ହେଲା, ମହୁରେ ହେଲା, ଘୃତରେ ହେଲା, ଶର୍କରାରେ ହେଲା, ଚନ୍ଦନ ପାଣିରେ ହେଲା, ହଳଦୀ ପାଣିରେ ହେଲା, ମହାସ୍ନାନ କରିକିନା ତାଙ୍କ ପୁଣି ବସ୍ତ୍ର ଦେଇ ତାଙ୍କ ପୁଣି ପୂଜାପୂଜି କରି ଶୃଙ୍ଗାର କରି ପୁଣି ରୁଦ୍ରାଭିଷେକ, ମାନେ 64 କାଣ୍ଡିର ରୁଦ୍ରାଭିଷେକରେ ତାକୁ ମହାସ୍ନାନ କରାଯିବ ଏବେ। ଆଉ ଆଜି ତ ସଂକ୍ରାନ୍ତି, ପୁଣି ସଂକ୍ରାନ୍ତି ହୋମ ବି ରହିଛି ଆମ 8ଟାରେ, ସେଟା ବି କରାଯିବ। ଆଉ ମହାସ୍ନାନ କରିକିନା ତାଙ୍କ ପୂଜା ପୂଜି କରିକିନା ଭକ୍ତମାନେ ବି ବହୁତ ଭିଡ଼ ହେବେ ଆଜି। ଆଉ କାର୍ତ୍ତିକ ମାସଟା ଏମିତି ଗୋଟେ ମାସ, ବର୍ଷ ଶେଷ ମାସ, ସେଇଟା ପୂଜା ପାଇଁ, ଧର୍ମ ପାଇଁ। ଆଉ କାର୍ତ୍ତିକ ମାସରେ ଯିଏ ମାନେ ପୂଜାପାଠ କରେ, ଧର୍ମ କରେ, ମାନେ ବହୁତ, କାର୍ତ୍ତିକ ମାସଟା ଏମିତି ଗୋଟେ ମାସ ଯେଉଁଟାକି ଆମେ ମାନିକି ଆମ ସକାଳୁ ଉଠିକି ବୋଧାପୁଧା କରିକି ଆମ ନିତ୍ୟକର୍ମ ସାରିକି ପୂଜାପାଠ ପୁଣି ଆରମ୍ଭ କରୁ। ଆଉ କାର୍ତ୍ତିକ ମାସରେ ଯିଏ ବି ପୂଜାପାଠ କରୁଛି ତାଙ୍କ ବହୁତ ବିଶେଷ ଭଲ, ବହୁତ ଭଲ। ଆଉ କାର୍ତ୍ତିକ ମାସରେ ମୁଁ ସମସ୍ତଙ୍କୁ କହିବି, ସବୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ବି କହିବି, ସେ ବି କାର୍ତ୍ତିକ ମାସରେ କିଛି ପୁଣ୍ୟ କରନ୍ତୁ, ମାନେ ହିଂସା ଧର୍ମ ଏସବୁ ତ୍ୟାଗ କରିକି ନିଜ ରାସ୍ତାରେ ଭଲକି ଚଲନ୍ତୁ। ଆଉ ପଞ୍ଚମୁଖୀ ହନୁମାନଙ୍କ ଠାରେ ଏଇ ମୋର ପ୍ରାର୍ଥନା କରିବି ଯେ ସମସ୍ତ ଭକ୍ତଙ୍କର, ଆମ ବନବାହାରର ସମସ୍ତ ଭକ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହଉ, ଯିଏ ଯେଉଁଟା ଚାହୁଁଛନ୍ତି ସେଇଟା ବି ପୂର୍ଣ୍ଣ ହଉ। ନିଶ୍ଚିତ ରୂପରେ ଯାହାଙ୍କର ଯେଉଁ ମନସ୍କାମନା ରହିଛି ଆଜିର ଦିନରେ ମଧ୍ୟ ପୂର୍ଣ୍ଣ ହେଇଥାଏ ବୋଲି କହୁଛନ୍ତି। ଆଉ ଜଣେ ଯେଉଁ ଅଛନ୍ତି ଭକ୍ତ ଅଛନ୍ତି ଭକ୍ତଙ୍କ ଠାରୁ, ଆଜି ଆଜ୍ଞା ପବିତ୍ର କାର୍ତ୍ତିକ ମାସ, ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ମଧ୍ୟ ଆସିଛନ୍ତି, କେମିତି ଅଛି ଅନୁଭୂତି? ଆଉ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆପଣ ଆଜି ସେ କାର୍ତ୍ତିକ ପୂର୍ଣ୍ଣିମାର ବି ଯେଉଁ ଦର୍ଶନ ଅଛି, ମହାଆଳତୀ ଅଛି, ମହାସ୍ନାନ ଅଛି, ତାକୁ ଆପଣ ଆଜି ଦେଖିବେ, କେମିତି ଲାଗୁଛି ଆଉ କ'ଣ କହିବେ ସେ ବିଷୟରେ ନେଇକି? ସମସ୍ତଙ୍କୁ ତ ପ୍ରଥମେ ଜୟ ଶ୍ରୀରାମ କହିବି। କାର୍ତ୍ତିକ ମାସର ସଂକ୍ରାନ୍ତି ବହୁତ ପୁଣ୍ୟ ଦିନ ଆଜି। ଆଜି ଠାକୁରଙ୍କର ଠାକୁରଙ୍କର ଅଭିଷେକ, ମହାଅଭିଷେକ ଅଛି, ତ ଏଇଭଳିଆ ଦର୍ଶନ ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ। ତେଣୁ ଆମେ ଆଜି ସକାଳୁ ପ୍ରାତଃ କାଳରୁ ଉଠି ସମସ୍ତେ ଆସିଛୁ ଦର୍ଶନ କରିବା ଲାଗି, ଠାକୁରଙ୍କ ଅଭିଷେକ ଦେଖିବା ଲାଗି, ଆଉ ଆମକୁ ନିଜକୁ ଧନ୍ୟ ମନେ କରିବା ଲାଗି। ଆଉ ସମସ୍ତଙ୍କୁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ
ଠାକୁରଙ୍କର ଅଭିଷେକ ଦେଖି ନିଜକୁ ଧନ୍ୟ ମନେ କରନ୍ତୁ। ଏବଂ କାର୍ତ୍ତିକ ମାସଟା ହେଉଛି ପବିତ୍ର ମାସ, ଏଇଥିରେ ସମସ୍ତେ ପୂଜାପାଠ ଏଇସବୁ ଆମ ହିନ୍ଦୁ ଧର୍ମର ଯାହା ପୂଜାପାଠ ଅଛି ସେଇଥିରେ ନିୟୋଜିତ ରହି ନିଜକୁ ଧନ୍ୟ ମନେ କରନ୍ତୁ। ନିଶ୍ଚିତ ରୂପରେ ଧନ୍ୟ ମନେ କରନ୍ତୁ ବୋଲି କହିଲେ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କଠୁ ପଚାରିବେ ଯେ ଆଜି ହେଉଛି ମାନେ ଏଇ ମାସଟି ହେଉଛି କାର୍ତ୍ତିକର ମାସ, ପବିତ୍ର ମାସ, ଆଜି ମଧ୍ୟ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆସିଛନ୍ତି, କେମିତି କ'ଣ ରହିଛି ଏଇ ମାସର ପୂଜାପାଠ? धर्म है और पूजा पाठ करने के लिए सब आवश्यक। कार्तिक महीना में बहुत, कार्तिक महीना में सबसे अच्छा धर्म। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହିଁବି କି ଦେଖନ୍ତୁ, ମହାସ୍ନାନ ପାଇଁ ସମସ୍ତ ପ୍ରସ୍ତୁତି ସବୁ ହେଇଯାଇଛି। ସମସ୍ତ ଯେଉଁ ପୂଜକ ରହିଛନ୍ତି, ଯେଉଁମାନେ ମନ୍ଦିର କର୍ମକର୍ତ୍ତା ରହିଛନ୍ତି, ସେମାନେ ସମସ୍ତେ ମିଶିକିରି ଏବେ ବର୍ତ୍ତମାନ କିଛି ସମୟ ଭିତରେ ମହାଆଳତୀ ଆରମ୍ଭ କରିବେ। ଓ ମହାଆଳତୀ ଦେଖିବା ପାଇଁ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଅଛନ୍ତି ଭକ୍ତମାନେ, ସେମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ତ ଏଇ ହିସାବରେ ଯେଉଁ ରହିଛି ପଞ୍ଚମୁଖୀ ହନୁମାନ ମନ୍ଦିରରେ ପୂଜା କାମ ଯେଉଁ ରହିଛି, ଓ ଏବେ ଯେଉଁ ମହାସ୍ନାନ ଅଛି, ତାହା ମହାସ୍ନାନ ଏବେ ବର୍ତ୍ତମାନ ପଞ୍ଚମୁଖୀ ହନୁମାନ ମନ୍ଦିରରେ ହବ। मङ्गलं भगवान् विष्णुना मङ्गलं गरुडध्वजः मङ्गलं पुण्डरीकाक्षः मङ्गलायतनो हरिः माधवो माधवो विष्णुनाथ माधवो माधवो हरिः स्मरन्ति साधवो नित्यम् सकलकार्येषु माधव हरिः ॐ मधुरितबलधामम् हैमशैलाभदेहम् तनुजवनपिसानाम् ज्ञानिनाम् अग्रगण्यम् सकलगुणनिधानाम् वानराणाम् अदेशम् रघुपतिप्रियभक्तम् बातजातम् नमामि हनुमते नमः। हरे ॐ नमः श्रीविष्णोर्विष्णोर्विष्णोः ॐ गङ्गे च जमुने चैव गोदावरे सरस्वते नर्मदे सिन्धु कावेरी कुरुक्षेत्रे दया गङ्गाणि च एतानि पुण्यदत्तानि सङ्कल्पकाले ॐ नमः श्रीविष्णोर्विष्णोर्विष्णोः शुक्लां वरधरं विष्णुं शशिवलयं चतुर्विधं प्रसन्नं वदनं गाये सर्वविघ्ना प्रशान्तये जायते सौन्दर्यं नित्यं वदामि सर्वे सर्वोऽप्यारम्भकार्येषु श्रीश्रीभुवनेश्वरः देवादिसन्धुना सिद्ध्यं ब्रह्मसानो जनार्दनः ॐ नमः श्रीविष्णोर्विष्णोर्विष्णोर् ॐ अत्यब्रह्मण द्वितीयपरार्धे श्रीशतवाराह कल्पे जम्बुदेपे भारतवर्षे कलियुगे कलिप्रथमाचरणे आज्यावृत्तान्तर्गत ब्रह्म प्रदेशे देशे प्रदेशे पूरिप्रदेशे तस्याः झार्सुडैल्ला अन्तर्गतः पन्वहालिश्ग्रामस्य जनपदस्थ समस्तभक्तात् भक्तवृन्दादीनां कोटि आयुरुग्य ऐश्वर्यनिमित्तार्थे तस्य सकलफलदात्रेः तस्याः मासोत्तममासे शुभे कार्तिकमासे